ଛାଡୁନ ମୁଁ ଗଲେ ରୋଷେଇ କରିବି ତମେ କାମକୁ ଯିବ ଟି ସକାଳୁ ସକାଳୁ ତମର ରୋମାନ୍ସ କରିବାକୁ ଇଚ୍ଛା ହଉଛି ଛାଡ ଦୁଷ୍ଟ ରୋମାନ୍ସ ନା ଛେନା ପିଠିରେ ଦର୍ଜ ହଉଛି ଟିକେ କୁଦି ଦିଅ ସ୍ୱାମୀ କଥା କଣ କହୁଛୁ ମୋ ସ୍ୱାମୀ କଥା ଶୁଣେ ମୋ ସ୍ୱାମୀ ପୁରା ଭିନ୍ନ ଆସ ନା ଦୁଇ ଜଣ ବର୍ଷାରେ ମିଶିକି ଗାଧେଇବା এই বছরে বছরে উদা হবু